हेलो फ्रेंड्स आपण स्वागत कर नुआ ब्लॉग को। तो शॉर्ट वीडियो मुझे कही लॉन्ग वीडियो कभी आम कड़े जाऊँ तो आम जाऊँ कोरापुट बुलायापाई। तो यहाँ हूँ फैमिली पिकनिक। तो ये खेल लुडो। ये हूँ राति तो संध्या हो। तो चलतु आगक आम जर्नी को देखते और एंजॉय करतु। एबे रही खायापाई खाई सारा पुणी जीवा बाहर जीवा। तो ये 8टा ए टूल गेट। ଏବେ ଟାଇମ୍ ହେଇଛି 11:41। ତ ଏବେ ରହିଛୁ ଖାଇବା ପାଇଁ। ତ କିଛି ଖାଇ ନଥିଲୁ, ଏବେ ଖାଇସାରିଛୁ। ଏବେ ବାହାରିଛୁ ଆମେ ପୁଣି ଷ୍ଟାର୍ଟ ହେଇଯାଇଛି ଜର୍ଣ୍ଣି। ତ ଆପଣମାନେ ଦେଖନ୍ତୁ ତ ଏବେ ଆସିଛି ଟ୍ରେନ୍। ତ ସେଥିପାଇଁ ଗେଟ୍ ପଡ଼ିଯାଇଛି। ତ ଇଏ ହେଉଛି ଟ୍ରେନ୍ ଲାଇନ୍। ତ ଟ୍ରେନ୍ ଗଲା ପରେ ଆମେ ଯିବୁ। ଏବେ ଘାଟି ଚଢ଼ିବା ଆରମ୍ଭ ହେଇଛି। ଘାଟି ମାନେ ପାହାଡ଼ ଉପରକୁ। ତ ଆପଣଙ୍କୁ ଦେଖା ହେବ ସକାଳେ। ଏବେ ହେଇଯାଇଛି ସକାଳ। ତ ଦେଖିପାରୁଥିବେ ଏଠି ତେଲ ଟାଙ୍କି ପାଖରେ ଆମେ ସବୁ ରହିଛୁ। ତ ଏଠି ବାଥରୁମ୍ ଯାଇଥିଲୁ। ତ ସମସ୍ତେ ବାଥରୁମ୍ ଯାଇସାରିଛନ୍ତି। ଏବେ ବାହାରିଛୁ ଆମେ ପୁଣି ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଛଅଟା। ତ ଦେଖିପାରୁଥିବେ ଏବେ ଆମେ ବାହାରି ଯାଇଛୁ। ଏଇଟା କେଉଁ ଜାଗା ଆପଣ କହନ୍ତୁ। ଆଉ ଏବେ ଦେଖନ୍ତୁ ଏ ପାହାଡ଼ ଏରିଆ ପୁରା ଷ୍ଟାର୍ଟ ହେଇଯାଇଛି। ତ ଏଠି ଇଣ୍ଟରନେଟ୍ ବି ନାହିଁ। ତ ଏଠି ଖାଲି ଟ୍ରକ୍ ଆଉ ଇଏ ତ ଗାଡ଼ି ଚାଲିଛି। ତ ଆପଣଙ୍କ ସହିତ ଦେଖନ୍ତୁ ଆଗକୁ କ'ଣ ହେଉଛି ଆମ ସହିତ। ତ ଦେଖନ୍ତୁ ଇଏ ହେଉଛି ପାହାଡ଼, ବଡ଼ ବଡ଼ ପାହାଡ଼। ଆମେ ତ ଆପଣଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ ଆସିବ କ୍ୟାମ୍ପିଂର ଭିଡ଼ିଓ। ତ ଦେଖିବେ। ଦେଖିବା ଯେ ପାହାଡ଼ ଉପରେ ରହିଛୁ। ଏଠି ଏବେ ରହିଛୁ ଏବେ ଗାଧୁଆ ପାଧୁଆ କରିବା। ତ ଏଠି ଝରଣାରୁ ପାଣି ଆସୁଛି ପୁରା କୋଲ୍ଡ ସଫା। କୋଲ୍ଡ ପାଣି ଏଇଟା ବହୁତ ସଫା ଆଉ ଥଣ୍ଡା ବି ପ୍ରବଳ ଅଛି। ତ ଏଇଠି ଗାଧୋଇବୁ। ତ ଏବେ ଗାଧୁଆ ପାଧୁଆ ସରିଯାଇଛି। ତ ଏବେ ବାହାରିଛୁ। ଦେଖିତେ ପାଗ ବି ବହୁତ ଭଲ ଦେଇଛି। ଏବେ ବାହାରି ଯାଉଛୁ ଜଗନ୍ନାଥ ମନ୍ଦିର। ତ ଏଠି ଅଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆପଣ ଆଗକୁ ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ କ'ଣ କ'ଣ ଅଛି ଦେଖିବି। ସବୁ ଠାକୁରଙ୍କର ଜଗନ୍ନାଥ ଠାକୁର ଯେତେ ବେଶ ସବୁ ଅଛି। ତ ଆପଣମାନେ ଦେଖନ୍ତୁ। ତ ଇଏ ଦେଖିପାରୁଥିବେ ଜଙ୍ଗଲ ଆଉ ବହୁତ କୁଲକୁଲ ପବନ ହେଉଛି ଥଣ୍ଡା। ତ ଏବେ ଆସିଏ ଯେଉଁ ପାର୍କିଂରେ। ତ ଏଠି ଗୋଡ଼ ଧୋଇକି ଯାଉଛୁ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଫୋନ୍ ଆଲାଉଡ୍ ଅଛି। ବାହାର ତ ଏକ ବେଢ଼ା ଚାରିପଟେ, କିନ୍ତୁ ମନ୍ଦିର ଭିତରେ ଆଲାଉ ନାହିଁ। ତ ଇଏ ଦେଖିପାରୁଥିବେ ଜଗନ୍ନାଥଙ୍କ ପ୍ରଥମ ବେଶ। ଏ ବେଶର ନାଁ ଅଛି ହାତୀ ବେଶ। ତ ଦେଖିପାରୁଥିବେ ହାତୀ ବେଶ ଗଲା। ତ ତଳେ ଉପରେ ବି ନାଁ ଲେଖିଛି, ଆପଣମାନେ ପଢ଼ିପାରିବେ। ତ ଏ ବେଶର ନାଁ ହେଉଛି ରଘୁନାଥ ବେଶ। ତ ଏ ବେଶର ନାଁ ହେଉଛି ବଲ୍ଲୀ ବାବନ ବେଶ ଏଇଟା। ତ ଦେଖନ୍ତୁ ଇଏ ହେଉଛି ଆଗକୁ ଚାଲୁ ଆଗରେ ଆପଣ ଦେଖନ୍ତୁ। ତ ଏଇଠି ଆଉ ଗୋଟେ ବେଶ ଅଛି। ଏ ବେଶର ନାଁ ହେଉଛି କ'ଣ ଆପଣ କମେଣ୍ଟ କରିବେ। ତ କାଳିୟ ଦଳନ ବେଶ ଏ ବେଶର ନାଁ। ତ ଏ ବେଶର ନାଁ ହେଉଛି ଆପଣମାନେ ଦେଖନ୍ତୁ ବିଶ୍ୱ କେମିତି ଦେଖାଯାଉଛି। ତ ଏ ବେଶର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ତ ଆଗକୁ ଯିବା ଦେଖନ୍ତୁ ଆଗରେ ଅଛି ବେଶର ନାଁ ହେଉଛି ବଡ଼ ସିଂହାର ବେଶ ଏଇଟା। ତ ଦେଖିଥିବେ ଅଛି ମନ୍ଦିରର ଚାରିପଟ ଭିଉ। ତ ଏଠି ଫ୍ୟାମିଲି ପୁରା। ତ ଦେଖିପାରୁଥିବେ ଇଏ ହେଉଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର ଦେଖିପାରୁଥିବେ। ତ ଏପଟେ ଅଛି ଆନନ୍ଦ ବଜାର ତଳ ଅଛି। ତ ଆନନ୍ଦ ବଜାର ଭିଡ଼ିଓ ବି ଆପଣମାନେ ଦେଖିବେ। ତ ଇଏ ଦେଖିପାରୁଥିବେ। ତ ଇଏ ହେଉଛି ଗଣେଶ ମନ୍ଦିର ଏଇଟା। ତ ଦେଖିପାରୁଥିବେ ହେଉଛି ଗଣେଶ ମନ୍ଦିର। ତାପରେ ଏଇଟା ଦେଖନ୍ତୁ ଏଇଟା ହେଉଛି ଆନନ୍ଦ ବଜାର। ଆପଣ ଦେଖୁଛି ଉପରୁ ଠିଆ ଆପଣଙ୍କୁ ଦେଖୁଛି ଆନନ୍ଦ ବଜାର। ଏବେ ପୁରା ଫାଙ୍କା ଅଛି। ତ ଆଉ କିଛି ସମୟ ପରେ ଭିଡ଼ ହେଇଯିବ। ତ ଦେଖିପାରୁଥିବେ। ତ ଏଠି ପୁରା ଦେଖିଲେ ଆପଣମାନେ ଏହାର ଭିଉ। ମନ୍ଦିରର ଭିଉ ଦେଖିପାରୁଥିବେ ପୁରା ବାଦଲ ସଫା ଅଛି। ତ ହେଉଛି ରାଧାକୃଷ୍ଣଙ୍କ ମୂର୍ତ୍ତି ଏଇଟା। ଦେଖିପାରୁଥିବେ ଲଟା ବି ତା ଦେହରେ ଲଗେଇବା ବହୁତ ସୁନ୍ଦର ଦେଖାଯାଉଛି।
तो यहाँ हूँ लक्ष्मी मंदिर। तो देखु ये लक्ष्मी ठाकुराणी बस। तो ये हूँ मंदिर व्यू। तो देखते मंदिर पताका पूरा मंदिर धला। तो पाग भी बहुत भल देती भिडियो भल देखा। ये विषय ना अच्छे सुनावेश। तो आग को जावा। तो देखते ये विषय ना हूँ देखते सिंहवेश। ये विषय ना ये विषय ना अच्छी बांक चूड़ा वेश। तो ऊपर ऊपर ना लिखाई आप पढ़ी पारे। वेशर ना अच्छी गजा उदाहरण वेश। तो ऊपर देखते ये देखिले। तो ये विषय ना अच्छी पद्म वेश। तो ये लिखाई आप पढ़ी पारे। ये विषय ना अच्छी नागार्जुन वेश। साध विष। तो देखते तो ये मंदिर ना अच्छे शनि मंदिर। तो देखिए तो ये बहुत खरा हो। तो ये छाई आसले कहीं वीडियो ठीक से आसुना। देखिए तो दूर बहुत भल देखा। तो ये चलते आगे जावा। तो मंदिर चारिपाखर कम चलती। तो देखिए मंदिर चारिपाखर कम। तो आगे चलतु। लक्ष्मी मंदिर देखते। तो ये सब मुंडिया मार बहुत गहली थी। तो यहाँ हूँ शेष बेड़ार शेष मंदिर शनि मंदिर। तो ये सब शनि ठाकुर अच्छा। तो वीडियो लाइक करें, चैनल सब्सक्राइब करें, इंस्टाग्राम फॉलो कर दिए। आप देखा नेक्स्ट ब्लॉग रे। बाय बाय। आप छोट भाई यूट्यूब चैनल एमती सपोर्ट करूँ।